ମୋ ସାଇକେଲ ଆଜି କ'ଣ ହେଇଛି। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ମୁଁ ଚାଲିଲି କମ୍ପ୍ୟୁଟର ଏଠି ମୁଁ ଟିକେ ମୋ ନିଜକୁ ଦେଖାଉଥିଲି। ମୋ ନିଜକୁ ନ ଦେଖିଲେ କେମିତି ହେବ? ମୋ ବ୍ଲଗ୍ଟି ତ ଆରମ୍ଭ ହେଲେ ବି ମୁଁ, ଶେଷ ହେଲେ ବି ମୁଁ। ତ ଏଠି ମୁଁ ସାଇକେଲ ପଙ୍କଚର୍ ହେଇଯାଇଥିଲା, ତାକୁ ଟିକେ ଦୋକାନ ନେଇଯାଇଥିଲି। ପାଖ ଦୋକାନରେ ବାଗେଇଲା ସମୟରେ ମୁଁ ଏଠି ଟିକେ ଗଛରେ ଦେଖିଲି ପଣସ କଠା। ଯେହେତୁ ସୁନ୍ଦର ଦେଖା ହେଉଥିଲା, ମୁଁ ତାର ବି ସର୍ଟ ନେଇଯାଇଥିଲି। ତଳ ଉପରୁ ବହୁତ ସୁନ୍ଦର ସେ ହେଇଥିଲା। ମୋତେ ଟିକେ ଦେଖିବା ପାଇଁ ଭଲ ଲାଗେ, ନେଚର ଜିନିଷ ଦେଖିବାକୁ ବହୁତ ଭଲ ଲାଗେ। ଏଠି ଟିକେ ମାର୍କେଟରେ ପରିବା କିଣିକି ଘରକୁ ଆସିଲି। ଘରେ ସନ୍ଧ୍ୟା ସମୟରେ ଟିକେ ଜଳଖିଆ ଖାଇଲି। ଜଳଖିଆ ଖାଇସାରିଲା ପରେ ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ। ମୋ ବ୍ଲଗ୍ଟି ଯଦି ଭଲ ଲାଗୁଥିବ ମୁଁ ଲଙ୍ଗ୍ ବ୍ଲଗ୍କୁ ଆଣିବାକୁ ଚେଷ୍ଟା କରିବି। ଆଉ ଆପଣମାନେ ନିହାତି ଭଲ ରୁହନ୍ତୁ। ଜୟ ଜଗନ୍ନାଥ।